ହ୍ୟାଲୋ ହାଏ ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ବାପାଙ୍କ ପାଇଁ ପଦେ କହିବି। ଆଉ ବାପାର ଯେଉଁ ଶବ୍ଦଟା କେତେ ବଢ଼ିଆ ସେ ତ ସମସ୍ତେ ଜାଣିଛନ୍ତି। ବାପା ପାଖରେ ପଇସା ଥାଉ କି ନଥାଉ, କିନ୍ତୁ ଯେତେବେଳେ ତାଙ୍କ ପିଲାମାନଙ୍କୁ ଦୋକାନକୁ କାନ୍ଧରେ ବସେଇକି ନେଇଥାନ୍ତି, କିନ୍ତୁ ଗୋଟିଏ କଥା ପାଟିରେ ଥାଏ, ବାବା କ'ଣ ନେବୁ କିରେ? କି ଏଇ ପଦ କଥାଟା ଆମକୁ ଖୁସି ଲାଗେ। ଆମେ ବଡ଼ ଆଶା କରିନୁ କେବେ କି ଭଲ ଜିନିଷ ଖାଇବୁ ବୋଲି। ଗୋଟିଏ କଥା କହୁ, ବାବା ଚକୋଲେଟ୍ ଆଣି ଦେଇଦିଅ। ସେ ଚକୋଲେଟ୍ର ମୂଲ୍ୟ ସେତେବେଳେ ଥାଏ ମାତ୍ର ଟଙ୍କାଟା 50 ପଇସା। କିନ୍ତୁ ସେଇ 50 ପଇସା ଟଙ୍କାଟା ପାଇଁ ଆମେ କେତେ ଗାଳି ବି ଖାଇଛୁ। ସାଙ୍ଗମାନେ, ଦିନକର ଘଟଣା, ବାପା ଇଏ କିନ୍ତୁ ମୋ ଲାଇଫ୍ ଆଉ ରିଏଲିଟିରେ ମୋତେ ଘଟିଥିଲା। ଆମର ବାପା ଗୋଟେ ଜିନିଷ ଦେଲେ ମୋତେ ଧରିବା ପାଇଁ। ମୁଁ ଛୋଟ ଥିଲି, ଏତେ ଜ୍ଞାନ ବି ନଥିଲା। ମୁଁ ମନା କରିଦେଇଥିଲି, ନାଇଁ ବାପା ମୁଁ ସେ ଜିନିଷ ଧରିବିନି। ବାପା ରାଗିଗଲେ, କହିଲେ ଧରିବୁ ନା? ମୁଁ କହିଲି ନା, ମୁଁ ଧରିବିନି। ବାବା ସେକେଣ୍ଡ ଥର କହିଲେ, ଆରେ ଧରେ। ତଥାପି ମନା କଲି। ଥାର୍ଡ଼ ଥରକୁ କ'ଣ ହେଲା ସାଙ୍ଗମାନେ ଜାଣିଛନ୍ତି? 3 ଥର କହିସାରିଲା ପରେ, ବିଶ୍ୱାସ କରିବନି ସାଙ୍ଗମାନେ, ଆମର ଗାଁରେ 9 କଳମ କୁହନ୍ତି। ତମେମାନେ କ'ଣ, ତମ ଆଡ଼େ କ'ଣ ଚାଲିଛି ମୁଁ ସେ କଥା କହିପାରିବିନି। 9 କଳମ ଗଛ ବୋଲି ଆମେ ଗୋଟାଏ ଗଛକୁ କହୁ। ସେଇ 9 କଳମ ଗଛରେ ବାପା ଏମିତି ମୋତେ ମାରିଥିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି ମୋ ବାପାଙ୍କ ମାଡ଼। ଏମିତି ମାରିଲେ ବିଶ୍ୱାସ କରିବନି ସାଙ୍ଗମାନେ, ଘରକୁ ଆଣିକିରି ପିତ୍ତଳ ତାଟିଆରେ, ଆମ ଆଡ଼କୁ ପିତ୍ତଳ ତାଟିଆରେ କ୍ଷୀର ଫୁଲ୍ କରି ମୋ ବଡ଼ିକି ପୁରା ଘଷା ହେଲା। ମାନେ ସେ ସମୟରେ ମୋ ଅଜା ବାଟରେ ଆସୁଥିଲେ, ଶୁଣିକିରି ମୋ ନାତିକି ମାଡ଼ ହେଇଛି ବୋଲି ଅଧା ରାସ୍ତାରୁ ପଳେଇଯିବେ ବୋଲି ଭାବିଲେ। କିଛି ଆମ ଗାଁରେ ସାଙ୍ଗସାଥି ସମସ୍ତେ ଆସି ମୋ ଅଜାକୁ କହିଲେ, ମାନେ ବୁଝେଇଲେ, ନାଇଁ ଛୋଟ ପିଲାକୁ ନାଇଁ କାହିଁକି ମାରିଲେ ମୋ ନାତିକୁ। ଏମିତି ବି ମୋ ଅଜା ମୋ ବାପାଙ୍କ ସହିତ ଝଗଡ଼ା କରିଥିଲେ। କିନ୍ତୁ ଆଜି ସେ କଥା ବହୁତ ମନେ ପଡ଼ିଲା। କିନ୍ତୁ କେବେ ଆମେ ବାପାକୁ ଖରାପ ବୋଲି ଭାବିନୁ, କି ଆଜି ପର୍ଯ୍ୟନ୍ତ ଭାବିବୁ ନାହିଁ। ଏବେ ବି ଆମ ବାପା ଯେମିତି ଅଛନ୍ତି ବହୁତ ଭଲରେ ଅଛନ୍ତି ସାଙ୍ଗମାନେ। ବାପା ବି ଖୁସିରେ ଅଛନ୍ତି। କିନ୍ତୁ ଆମେ ଟିକେ ବାହାରେ ରହିବାରୁ ବାପାମାନେ ଗାଁରେ ରହୁଛନ୍ତି। ଆମେ ବହୁତ ଚେଷ୍ଟା କଲେ ମଧ୍ୟ ବାପାମାନେ ମାତ୍ର 2 ମାସ 3 ମାସ ଆସି ରହିବେ, ତାପରେ ଘରକୁ ଯାଉଛନ୍ତି, ପଳେଇ ଗାଁକୁ ଯାଉଛନ୍ତି। ଆଉ କ'ଣ କହିବି, ଆଉ କିଛି କଥା ନାହିଁ ବାପାଙ୍କ ବିଷୟରେ କହିବା ପାଇଁ। ବହୁତ କଷ୍ଟ କରୁଛନ୍ତି ଆମ ପାଇଁ। ଆମେ କେବେ ବି ତାଙ୍କ ଋଣ ସୁଝି ପାରିବୁନି। ବହୁତ କଷ୍ଟ କରୁଛନ୍ତି ଲାଇଫ୍ରେ, ଏମିତି କଷ୍ଟ କରୁଛନ୍ତି ନା ସାଙ୍ଗମାନେ, କ'ଣ ଆଉ କହିବି। ଆଖିରେ ଲୁହ ଆସିଯାଉଛି। ଏ ଅବୁଝା ମନ ଜମା ବୁଝୁନି। କିନ୍ତୁ ବାପାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ। ଭାବିବେ ବୟସ ହେଇଗଲା, ସେମାନଙ୍କର ଚିଚିଡ଼ାପଣ ବି ଆସୁଛି, କଥା କହିବା ଶୈଳୀ ବି ଚେଞ୍ଜ ହେଇଯାଉଛି। ତଥାପି ତାଙ୍କର ଛୋଟ ପିଲାର କ'ଣ କଥାବାର୍ତ୍ତା ଆମକୁ ଶୁଣିବା ପାଇଁ ପଡ଼ିବ। କାରଣ ଯେତେବେଳେ ଆମେ ଛୋଟ ଥିଲୁ, ବାପା ମା' ଆମ କଥା ଶୁଣିଥିଲେ ନା।
आज जो आम बड़ हो गलु बापा माने छोट माने बड़ हो छोट बड़ी कथबार्ता कर कथा को शुणा उचित ना सांग माने बापा जहाँ कर आम ना तांको कर्तव्य हिसाब से माने बहुत कर आमर गोटे छोट छोट भूल पाई से माने आमको पछ रखी बापा आगर जा छिड़ा हुंती कहीं ना मो पुओ किंतु आज बहुत सारा घरे मु देखुची बापा माने पुओ ठार भी नहीं जाउछन्ती पुओ माने बापा ठार भी नहीं जाउछन्ती अलगा रहउछन्ती बापा माँ खाइबा को भी मिलुनी किंतु मु ये वीडियो माध्यम रे कहूची सांग माने केबे बापा को हैरान करंतु नहीं कारण सी आमर भगवान बापा नथिले ना जा घरे बापा नहीं सी अनुभव करथियो बापार महत्व कौन बापार मूल्य कौन किछि न थाउ जेतले बापा को पाखरे आंठे नमस्कार हो ना बापा तेरे मुंडे हाथ बुले दिखती मो पुओ आसीची बोली केते खुशी लगे आखिरु लुह बही जाए आमे वर्षे 6 मास रे गाँ को जाऊ किंतु बापांकर खुशी कहले न सरे से माने चाहती ओ पुओ माने मो पाखरे रुहतु कौन करिवा समस्तिकर असुविधा सुविधा अच्छी समस्ते निज निज कर्म रे चली जदि आमर सेमिति किछि गाँ पाखरे करिवार थांता ताले आमे तो बाहर को आसी न थांतु ठीक अछि जहाँ भाग्यर लेखा अच्छी तो से ही मिलिबो कौन सांग माने केबे भी बापा माँ को हैरान करिवनी रहिली जय जगन्नाथ।